ଖପ୍ରାଖୋଲରେ ଆଠ ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ରାଜ୍ୟରେ ଜୋର ଧରୁଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ରାଜଧାନୀରେ ନିଜ ନ୍ୟାୟ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେହିପରି ଖପ୍ରାଖୋଲ ବ୍ଲକ ମହିଳା ଓ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ ଅଙ୍ଗନବାଡ଼ି କର୍ମୀ। ଧାରଣା ଦେବା ସହ ଆଠ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମହିଳା ଓ ଶିଶୁ ବିକାଶ ଅଧିକାରୀଙ୍କୁ ଦେବା ସହ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ ଭାରତୀୟ ମଜଦୁର ସଂଘର ଆବାହକତ୍ୱରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଏସୋସିଏସନ୍ ରାଜଧାନୀରେ ଧାରଣାରେ ବସିଛି। ସେହି କ୍ରମରେ ଖପ୍ରାଖୋଲରେ ମଧ୍ୟ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଏସୋସିଏସନ୍ ସଭାନେତ୍ରୀ ମଞ୍ଜୁଲତା ବେହେରା ଓ ସମ୍ପାଦିକା ସନ୍ଧ୍ୟାରାଣୀ ଗିରିଙ୍କ ନେତୃତ୍ୱରେ ଆଠ ଦଫା ନ୍ୟାୟ ଦାବି ଯଥା ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମୀ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ପ୍ରଦାନ, ଇପିଏଫ୍ ଗ୍ରାଚ୍ୟୁଇଟି ଓ ପେନ୍ସନ୍ ବ୍ୟବସ୍ଥା କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷତା ମାନ୍ୟତା ପ୍ରଦାନ କରିବା ପ୍ରଭୃତି ଦାବି ନେଇ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଧାରଣାରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଇଦେଉ। ମୋ ନାଁ ହେଉଛି ବିନୋଦିନୀ ପଟେଲ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ବଲାଙ୍ଗୀର ଜିଲ୍ଲାର ସମ୍ପାଦିକା। ଆଜି କାହିଁକି ଏଇଟା ଆନ୍ଦୋଳନ କରିଛନ୍ତି ମ୍ୟାଡ଼ାମ୍? ଆଜି ହେଉଛି ଆମର ନବମ ଦିନ। ଆମେ ଗତ 21 ତାରିଖରୁ ବସିଛୁ ଆମର ଆଠଟା ଦାବିକେ ନେଇକରି, ଯେନ୍ଟାକି ଆମକୁ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ନଚେତ୍ ଯଦି ସରକାରୀ ମାନ୍ୟତା ନ ଦିଆଯାଏ ଆମକୁ ସର୍ବନିମ୍ନ ମଜୁରୀ 18,000 ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ ବୋଲି ଦାବି କରୁଛୁ। ତାପରେ ଆମର ଇପିଏଫ୍ ଯେନ୍ଟାକି ପେନ୍ସନ୍ ଯୋଜନା ଲାଗୁ କରାଯାଉ ବୋଲିକରି ଆମେ ଦାବି କରୁଛୁ। ତାର୍ ଭିତରେ ଆମର 6 ଭଉଣୀକେ ଛଟେଇ କରାଯାଇଛେ, ପୁନଃ ନିଯୁକ୍ତି ଦିଆଯାଉ ବୋଲିକରି ଆମେ ଏ ବାବଦ ସବୁ ନେଇକରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନେଇ ହେଇଛେ ଆମେ ସେତିକି ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିଛୁ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।